ଏହା ଠିକ୍ ଅଛି। ଇଟ୍ସ ଓକେ। ଇଟ୍ସ ଓକେ। ଉଠି ପଡ଼। ଗେଟ୍ ଅପ୍। ଗେଟ୍ ଅପ୍। ପୁଣି ଚେଷ୍ଟା କର। ଟ୍ରାଏ ଏଗେନ୍। ଟ୍ରାଏ ଏଗେନ୍। ପାଣି ପିଅ। ଡ୍ରିଙ୍କ ୱାଟର। ଡ୍ରିଙ୍କ ୱାଟର। ଯାଅ ଏବଂ ଖେଳ। ଗୋ ଆଣ୍ଡ ପ୍ଲେ। ଗୋ ଆଣ୍ଡ ପ୍ଲେ। ଜଳଖିଆ କର। ହାଭ୍ ଦ ବ୍ରେକଫାଷ୍ଟ। ହାଭ୍ ଦ ବ୍ରେକଫାଷ୍ଟ। ମୁହଁ ଧୁଅ। ୱାଶ୍ ୟୁର ଫେସ୍। ୱାଶ୍ ୟୁର ଫେସ୍। ମୁଁ ସହମତ। ଆଇ ଏଗ୍ରି। ଆଇ ଏଗ୍ରି। ଶୀଘ୍ର ଉଠି ପଡ଼। ଗେଟ୍ ଅପ୍ ଅର୍ଲି। ଗେଟ୍ ଅପ୍ ଅର୍ଲି। ଖଣ୍ଡେ ଖାଅ। ଟେକ୍ ଅ ବାଇଟ୍। ଟେକ୍ ଅ ବାଇଟ୍। ଗୁରୁଜନଙ୍କୁ ସମ୍ମାନ କର। ରେସ୍ପେକ୍ଟ ୟୋର ଏଲ୍ଡର୍ସ। ରେସ୍ପେକ୍ଟ ୟୋର ଏଲ୍ଡର୍ସ। ବିଛଣା ପ୍ରସ୍ତୁତ କର। ପ୍ରିପେୟାର ଦ ବେଡ୍। ପ୍ରିପେୟାର ଦ ବେଡ୍। କ'ଣ ଚାଲିଛି? ହ୍ୱାଟ୍ସ ଗୋଇଂ ଅନ୍? ହ୍ୱାଟ୍ସ ଗୋଇଂ ଅନ୍? ତୁମ କେଶ କୁଣ୍ଡାଅ। କୋମ୍ ୟୋର ହେୟାର। କୋମ୍ ୟୋର ହେୟାର। ମୁଁ ଭୋକିଲା ଅଛି। ଆଇ ଆମ୍ ହଙ୍ଗ୍ରି। ଆଇ ଆମ୍ ହଙ୍ଗ୍ରି। ମୋ କଥା ଶୁଣ। ଲିସିନ୍ ଟୁ ମି। ଲିସିନ୍ ଟୁ ମି। ଠିକ୍ ଅଛି। ଅଲ୍ ରାଇଟ୍। ଅଲ୍ ରାଇଟ୍। ତୁମର କିଛି ଘର ପାଠ ଅଛି କି? ଡୁ ୟୁ ହାଭ୍ ଏନି ହୋମୱାର୍କ? ଡୁ ୟୁ ହାଭ୍ ଏନି ହୋମୱାର୍କ? ମୋତେ ପଚାର। ଆସ୍କ ମି। ଆସ୍କ ମି। ଆଗକୁ ବଢ଼। ଗୋ ଅହେଡ଼୍। ଗୋ ଅହେଡ଼୍। ତୁମେ ତଳେ ପଡ଼ିଯାଇପାର। ୟୁ ମେ ଫଲ୍ ଡାଉନ୍। ୟୁ ମେ ଫଲ୍ ଡାଉନ୍। ଶୋଇବାକୁ ଯାଅ। ଗୋ ଟୁ ବେଡ୍। ଗୋ ଟୁ ବେଡ୍। ଆଲୋକ ବନ୍ଦ କର। ଟର୍ନ ଅଫ୍ ଦ ଲାଇଟ୍। ଟର୍ନ ଅଫ୍ ଦ ଲାଇଟ୍। Subscribe for learn more. Thanks for watching.